ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ସମସ୍ତ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ବଢ଼ିବାକୁ ଯାଉଅଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କ'ଣ ରହିଛି ବା କ'ଣ କେତେ କ'ଣ ଦରମା ବଢ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ଏ ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନୂଆ ସରକାର ଆସୁ ଆସୁ ହେଲା ଦରମା ବୃଦ୍ଧି, ଖୁସିରେ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ। ତେବେ ନିର୍ବାଚନ ଇସ୍ତାହାରରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀଙ୍କ ଦରମା ବଢ଼ାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ ସରକାର। ତେବେ ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ବଢ଼ାଇବାକୁ ଯାଉଛନ୍ତି କର୍ମୀଙ୍କ ଦରମା। ତେବେ ସ୍କୁଲ ପାଚିକାଙ୍କ 2000 ଥିଲା ଏବଂ ବର୍ତ୍ତମାନ ତାକୁ 3000 ଦରମା ବୃଦ୍ଧି କରିଛନ୍ତି। ତେବେ ଏହାରି ମଧ୍ୟରେ ଆସନ୍ତା ମାସରେ ବଢ଼ିବାକୁ ଯାଉଅଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା। ତେବେ କର୍ମୀ ବା ଦିଦିମାନଙ୍କର 13,000 ହେବା ସହିତ ସହାୟିକା ଭଉଣୀମାନଙ୍କର 7000 ଟଙ୍କା ବୃଦ୍ଧି ହେବ ବୋଲି ଯାହା ନେଇ ବଡ଼ ସୂଚନା ଅଛି ବା ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ, ଖୁବ୍ ଶୀଘ୍ର ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି ହେବାକୁ ଯାଉଅଛି।